ପାଣିରେ ଆସିଥିଲି ତୋ ପାଇଁ, ହେଲେ ତୋ ଦେହର ଚର୍ବି ଏପର୍ଯ୍ୟନ୍ତ ଖସିନି, ଏମିତି ମରିବୁ ତୁ। ଆରେ ମୂର୍ଖ, ପୋଲିସ ତାକୁ ପାଇବା ଅପେକ୍ଷା ଆମେ ତାକୁ ତା ଆଗରୁ ପାଇବା ବେଶୀ ଜରୁରୀ, ନହେଲେ
ଆଣ୍ଟି ସେପଟେ ରୁବେଲ କଥା କ'ଣ ହେଲା? ସାର୍, ସିଚୁଏସନ୍ ଏମିତି ହେଇଯାଇଛି ଯେ କୌଣସି ଜଜ୍ ରାଜି ହେଉନାହାନ୍ତି। ସମସ୍ତେ କହୁଛନ୍ତି ତାକୁ ଆଗ କୋର୍ଟରେ ହାଜର କରାଇ ଦିଅ, ତାପରେ ଆମେ ବେଲ୍ ପାଇଁ ନିଶ୍ଚୟ ହେଲ୍ପ କରିବୁ। କେମିତି ହାଜର କରାଇବି, କେମିତି ହାଜର କରାଇବି? ମିଳିଲେ ତ ମିଳିଲେ ତ। ମୁଁ ତାକୁ ଗୋଟେ ଆଡ଼କୁ ପଠେଇଲି, ସିଏ ଚାଲିଗଲା ଆଉ ଗୋଟେ ଆଡ଼କୁ। ଆରେ ଗଲୁ ତ ଗଲୁ, ଆରେ ଖବର ଦେଇକି ଯିବୁନି, ଜଣେଇବୁନି। ଫୋନଟାକୁ ବନ୍ଦ କରିଦେଇଛି। ହ୍ୟାଲୋ ସାର୍, ଭାଇଙ୍କ ଗାଡ଼ିଟା ମିଳିଗଲା। ସାର୍ ଆସନ୍ତୁ ସାର୍, କେହି ନାହାନ୍ତି, ଗାଡ଼ି ଲକ୍ ଅଛି ସାର୍। ସେ ଲ କଲେଜ ଷ୍ଟୁଡେଣ୍ଟର ମା, ୟା ଡେଡ୍ ବଡି ଏ ଗାଡ଼ି ଭିତରକୁ କେମିତି ଆସିଲା? ଏ ବୁଢ଼ୀ ମୁହଁ ଚୁପ୍ ନହେଲେ ସେ ମୋତେ ହାତ କଡ଼ି ପକେଇ ଦହୁତ ଭଲ ପାଏ ମତେ, ସେଇ ଭଲ ପାଇବା ମୋ ପାଇଁ କାଳ ହେଲା, ଆଉ କେହି ନୁହଁ। ନାନି ଏ କାମ କରିଛି, ତାକୁ ମର୍ଡର କରିଛି। ସିଏ ଏତେ ବି ବୋକା ନୁହନ୍ତି ଯେ ଡେଡ୍ବୋର୍ଡଟାକୁ ଏଇଠି ଏମିତି ଛାଡ଼ି ଦେଇଛି। ପୋଲିସ ତାଙ୍କ ପଛରେ ଅଣନିଶ୍ୱାସ ହେଇ ପଡ଼ିଛି, ଏକଥା କ'ଣ ସେ ଜାଣିନାହାନ୍ତି? ଆଇ ଥିଙ୍କ ଆଉ ଜଣେ କିଏ, ନିଶ୍ଚୟ ଆଉ ଜଣେ କିଏ ଅଛି। ସମଥିଙ୍ଗ ରଙ୍ଗ ଇନସାଇଡ୍ ଇଟ୍। ଆଚ୍ଛା, ସେ ବୁଢ଼ୀର ଆଉ କିଏ ଅଛି? କେହି ନାହାନ୍ତି ସାର୍। କିନ୍ତୁ ସାର୍, ଗୋଟାଏ କିଏ ତାକୁ ବଞ୍ଚାଇବାକୁ ଚେଷ୍ଟା କରୁଥିଲା, ହସ୍ପିଟାଲ ନେଇ ତାକୁ ଟ୍ରିଟମେଣ୍ଟ ବି କରାଇଛି। ଆଚ୍ଛା, ହସ୍ପିଟାଲ ଚାଲ। ଏ ଗାଡି ଲାସ୍ ହଟା, ଲାସ୍ ସାଙ୍ଗରେ ଗାଡିକୁ ବି ଜଳେଇ ଦଉ। ସେମ୍ କମ୍ପୋଜିସନର ମୁଁ ବହୁତ ମେଡିସିନ ଲେଖିଛି ସାର୍। ସେଇ କମ୍ପୋଜିସନର ସେନା ଲେଖିଛନ୍ତି, ଆମ କମ୍ପାନୀର କ'ଣ ଲେଖିଛନ୍ତି? ଆପଣଙ୍କ କଥା ମୁଁ ବୁଝିଦେବି ସାର୍। ସାର୍ ପ୍ଲିଜ୍ ସାର୍, ସାର୍। ଆବେ ସାର୍ ନମସ୍କାର। ସେ ଲ କଲେଜ ଷ୍ଟୁଡେଣ୍ଟକୁ ଆଣିକରି ଗୋଟେ ଟୋକା ଏଠି ଆଡମିଟ କରାଇଛି, କିଏ ସେ? ନାଇଁ ସାର୍, ସେଦିନ ମୁଁ ଛୁଟିରେ ଥିଲି, ବଟ୍ ରେଜିଷ୍ଟର ମୁଁ ମଗେଇଦେବି। କାର୍ଡ ଜଲ୍ଦି କାର୍ଡ ଟିକେ ଶୀଘ୍ର ମଗାନ୍ତୁ ସାର୍। ଆମ କମ୍ପାନୀ ବିଷୟରେ ସାର୍ ଆପଣ ଯାଆନ୍ତୁ, ପରେ ଆସିବେ। ପ୍ଲିଜ୍ ସାର୍, ପ୍ଲିଜ୍। ଓହୋ, ଏଇ ଡକ୍ଟର ବାବୁ ମୁଁ କାହିଁ ଆସିଥିଲି କି ଜାଣି? ଫୋନ ଉଠେଇବାକୁ ଏତେ ଟାଇମ୍ ଲାଗୁଛି? ସରି ସାର୍। ଯୋଉ ପେସେଣ୍ଟ ମାନେ ଆଡମିସନ ନେଉଛନ୍ତି ସେ ରେଜିଷ୍ଟର ତମ ପାଖରେ ଅଛି ତ? ୟେସ୍ ସାର୍। ଏ ମାସର ରେଜିଷ୍ଟରଟା ନେଇକି ଆସ। ୟୁ ଷ୍ଟୁପିଡ୍ ଗାର୍ଲ, ତମେମାନେ ଏତେ କେୟାରଲେସ୍ ବୋଲି ମୁଁ ଜମା ଜାଣିନଥିଲି। ଭାଗ୍ୟ ଭଲ ଗୋଟେ ସାମାନ୍ୟ ଆଡମିସନ ରେଜିଷ୍ଟର ସାର୍ ମାଗିଛନ୍ତି। ଯଦି କିଛି ଜରୁରୀ କାଗଜ ସାର୍ ମାଗିଥାନ୍ତେ, ଏଇଟା ବି ଜରୁରୀ ଥିଲା ଡକ୍ଟର। ଏତେ ଥଣ୍ଡା ରହିବା ଦରକାର, ନହେଲେ ତ